ଜୟ ଜଗନ୍ନାଥ। ଜୟ ରାଇଡିଂ ବି ହବ ତା ସହିତ ବ୍ଲଗିଂ ବି ହବ ତା ସହିତ ଭୂତ ଦେଖାଉଛି ନା ସେଇଟା ଆମେ ଦେଖିବୁ କଣ କଥା ଜୟ ଜଗନ୍ନାଥ। ଚାଲ। ବାଟରେ ଯାଉଥିଲୁ ବର୍ଷା ହେଲାଣି ଭାଇ କଣ କରିବା ଭାଇ। ବର୍ଷା ହେଲେ ବି ଆମେ ନିହାତି ଆଜି ବ୍ଲଗ କମ୍ପ୍ଲିଟ କରିକି ଆପଣ ମାନଙ୍କୁ ଦବୁ। ଆଶା ରଖୁଛୁ ଜୟ ଜଗନ୍ନାଥ। ରେଡି ସଦା ଆଜି ଭାଇ ମାନେ ଆମେ ଆସି ଯେହେତୁ ଆମେ ଖୋର୍ଦ୍ଧା ଯାଉଛୁ ବାଟରେ ଯେହେତୁ ଭୁଆଶୁଣୀ ମାଙ୍କ ମନ୍ଦିର ପଡେ ତ ଆମେ ସେ ମନ୍ଦିର ଆଗରେ ଏବେ ଠିଆ ହେଇଯାଇଛୁ। ଆଉ ଦେଖାଯାଉ ମାଙ୍କୁ ତ ମାଙ୍କ ପାଖେ ପ୍ରାର୍ଥନା କରି ଯିବୁ ଯେମିତି ଆଜି ଆମ ସହ କିଛି ନ ଘଟୁ। ବାସ୍ ଦେଖାଯାଉ କଣ ହଉଛି ଜାଗା ମୁଣ୍ଡରେ। ଆଉ ଭାଇ ମାନେ ଆସୁଛନ୍ତି ଆହୁରି ଏଇ ଆସିବ। ଲୋକେସନ ଦେଖିପାରୁଥିବେ କିଭଳି ଆମେ ଲୋକେସନ ଟା ହେଇଛି। କଣ ଲାଗୁଛି ନଜାରା ଦେଖିଛୁ ଏଇଠି ଗାଡି ରୁଆ ହଉଛି ମାନେ ଭାଇ ଜାଗା ଟା ଦେଖିପାରୁଥିବେ ଭାଇ। ଆମେ ଲୋକେସନ ଉପରକୁ ଆସିଛୁ ହେରି। ଆପଣ ଲୋକେସନ ଟା ଦେଖନ୍ତୁ ମାନେ ମସ୍ତ ହେଇଛି ଗଛଟା। ଭାଇ ମାନେ ଲୋକେସନ ପୁରା ବଢିଆ ଲୋକେସନ ହେଇଛି ଭାଇ। ଆଣ୍ଡ ଭାଇ ମାନେ ଆପଣ ମାନେ ଦେଖିପାରୁଥିବେ ଆମେ ଡାଇରେକ୍ଟ ମଙ୍ଗଳାଯୋଡ଼ି ଗଛ ପାଖରେ ଆସି ପହଞ୍ଚୁ। ଆପଣ ଏଇ ଗଛର ରହସ୍ୟଟା ଆମେ ଆପଣଙ୍କୁ ନାଇଟ୍ ବ୍ଲଗରେ ଆଜି ଦେଖେଇବୁ। ବୁଝିପାରୁଥିବେ ଆପଣ ମାନେ କଣ ହବାକୁ ଯାଉଛି ଆଜି ବ୍ଲଗ ରେ। ତ ଭାଇ ଗଛ ପଳେଇ ଆସିଲା। ଦେଖିବା ଆମେ ଆମ ଗାଡି ଆସୁଛି ସାଇଡ ଆମେ ବି ଆସିକି ପହଞ୍ଚି ଗଲୁ। ଏଇଟା ଦେଖିବା କଣ ଜିନିଷ ଅଛି। ଭାଇ ଗଛଟା ମାନେ ମସ୍ତ ହେଇଛି ନା ମାନେ ଭାଇ ଫାଇନାଲି ଲୋକେସନ ଆମେ ପହଞ୍ଚି ଗଲୁ। ଅବିକା ଏଇଟା କିଛି ନୁହଁ। ଅବିକା ଆମେ ଆସିଛୁ ବୁଲିକି ଯିବୁ ରାତି 2:30 3ଟା ରାତିରେ ଆସିବୁ। ଗୋଟେ ଲୋକ ଆସିବେ ତ ମାନେ ଏପଟେ ଏଠି ଧାନ ସବୁ ରୁଆ ହେଇଛି ନା। ଧାନ ରୁଆ ହେଇଛି ଅନ୍ଧାର ତ ହେଇଗଲାଣି ଟିକେ ଝିଲଝିଲି ଆସିବ। ତ ଭାଇ ମାନେ ଏଠି ଧାନ ରୁଆ ହେଇଛି। ଏଇ ଗଛଟା କେହି ଗଛକୁ ଟଚ୍ କରନି। ଅଲଗା ଭାଇ ବସିଛି ଭାଇ। ଅଲଗା ଭାଇ ବସିଛି ଭବାନୀ ଭାଇ। ଅଲଗା ଭାଇ ବସିଛି ଗୋଟେ ଗଛରେ ଆମର ହେଭି ଏକ୍ସପେନ୍ସ ଲୋକ। ଏଇଟା ଲୋକେସନ ଅବିକା ଜଷ୍ଟ ଆମେ ପହଞ୍ଚିଯାଇଛୁ। ତ ଭାଇ ମାନେ ପ୍ରିନ୍ସ ଭାଇ କଣ ଫିଲ୍ ହେଉଛି? ଭୁବନେଶ୍ୱରରୁ ଆମେ ପାଖାପାଖି ଆମ ଟିମ୍ ସମସ୍ତେ ଆସିକି ପହଞ୍ଚି ଗଲୁ। ସୋ ଏଇଟା ଗୁଗଲରେ ବି ଆପଣ ମାରିଲେ ହଣ୍ଟେଡ ଇନ୍ ଦ ଖୋର୍ଦ୍ଧା ସମସ୍ତେ ଜାଣିପାରୁଥିବେ ଜାଗାଟା ଆମେ କୋଉଠି ଅଛୁ। ସୋ ସମସ୍ତେ କହୁଛନ୍ତି ହଣ୍ଟେଡ ଦେଖିବା ଆମେ ରହିଛୁ। ଲୋକାଲ ଲୋକଙ୍କର ସସ୍ପେନ୍ସ କଣ ଅଛି, ଲୋକାଲ ଲୋକ କଣ କରିବୁ ସେଇଟା ତ ଅଲଗା କଥା। ଅବିକା ଜଷ୍ଟ ଆମେ ଯିବୁ ଲୋକାଲ ଗାଁ ଭିତରୁ ଯିବୁ ପଚାରିବୁ ଏଇ ଜାଗା ଲୋକେସନ କଣ କେମିତି ରହୁଛି। ତାପରେ ଅବିକା ତ ଅବିକା ଟାଇମ ହେଇଥିବ ମାତ୍ର 6ଟା ହେଇଥିବ କେତେଟା ହେଇଥିବ। କିନ୍ତୁ ଆମେ ଟାଇମ କେତେଟା ହେଇଛି ଦେଖି ମାତ୍ର ଟାଇମ ଅବିକା କେତେଟା ଏଠି ହେଇଛି 6:45 ହେଇଛି। ଅବିକା କିଛି ଆମେ ଏଇଟା କିଛି ନାହିଁ। ଅବିକା ଆମେ ବହୁତ ରାତିରେ ଆସିବୁ। ପୁରା ଦେଖ ଭାଇ ଏଇଟା ଗୋଟେ ଗଛ ଏଇଭଳିଆ ଚାରିଆଡେ ହଲୁଛି ପତ୍ର କିନ୍ତୁ ଏଇ ଜାଗାରେ ଗୋଟେ ପତ୍ର ବି ହଲୁନି। ମାନେ ଭାବି ପାରୁଥିବ କିଭଳିଆ ଆମ ରୁମ ଠିଆ ହେଇଯାଉଛି। ହଁ ନିହାତି ଚାଲ ଜାଗା କିନ୍ତୁ ଭାଇ ଆମର ଭାଇ ଦେଖ ଏଇଟା ପୁରା ଲୋକାଲ ଏଇଟା ଭାଇ ମାଣ୍ଡୁ ପ୍ରେମ ଗପ। ଛାଡ କଟ ପ୍ରିନ୍ସ ଭାଇ ଆସ ଇଆଡେ ଆସ ମୋ ସାଙ୍ଗରେ ଆସ ଆଉ ଗୋଟେ ବି ଦେଖ ଏଇ ଲୋକେସନ ଭାଇ ଦେଖୁଛନ୍ତି ମାନେ ଏମିତିଆ କେମିତିଆ ହେଇଛି। ଗୋଟେ ବର ଗଛ ପୁରା ଦିଟା ଜଏଣ୍ଟ ଦେଇନି ମାନେ ପୁରା ଅଲଗା ଅଲଗା ରହିଛି। କିନ୍ତୁ ଏଇଟାରେ କଣ ଲେଖା ହେଇଛି ଭାଇ ସିରିୟସଲି ଭାଇ ଏଥିରେ ପୋଷ୍ଟରରେ କଣ୍ଟା ବାଡେଇଛନ୍ତି। ମାନେ ଯୋଉ ଲୋକ ବି ଆସୁଥବ ନା ସେଇଟା ବଡ ପୋଷ୍ଟର କଣ୍ଟା ବାଡା ହେଇଛି। ଏଇ ଜାଗାଟା ଦେଖ ଏଇଟା ବାଡା ହେଇଛି ମୁଁ ମାନୁଛି କିନ୍ତୁ ପୋଷ୍ଟର କଣ୍ଟା ଦେଖନ୍ତୁ ଭାଇ। ପୋଷ୍ଟର କଣ୍ଟା ବି ବାଡା ହେଇଛି ବହୁତ କିଛି ଭାଇ ମତେ ଲାଗୁଛି ଦେଖାଯାଉ ରାତିରେ ଆସିଲା ପରେ ଆମ ଫିଲିଙ୍ଗସ୍
ମତେ ବି କିଛି ଫିଲ୍ ହଉନି ଯେମିତି ଗାଁରେ ବର ଗଛରେ ଯେମିତି ଏତେ ବାଟରୁ ଭାଇ ଭୁବନେଶ୍ୱର ଆସିଲୁ ଖାଲି haunted place ନାକୁ ଦେଖିବା ଆମେ ଅଛୁ ଦେଖିବୁ ରାତିରେ ଜଣା ପଡିବ କାହିଁକି ନା ଏଇଟା ସନ୍ଧ୍ୟା ଭଳିଆ ଏଇଟା ଲୋକ ଯିବା ଆସିବା କରୁଛନ୍ତି ବୁଝିପାରୁଛ ନା ନାଇଁ ପ୍ରିନ୍ସ ଅବିକା ଲୋକ ଜଷ୍ଟ ଯିବା ଆସିବା କରୁଛନ୍ତି ଆମେ ରାତିରେ ଆସିବା ରାତିରେ ଗୋଟେ ବର ଗଛ ପାଖରେ କେମିତି କଣ ଲାଗୁଛି ଫିଲ୍ କରିବା ଦେଖିବା ବହୁତ ୟୁଟ୍ୟୁବର ଏଇ ଟୋକାର ଦେଖୁଥିବ ଅବିକା ଆଖିରୁ ଭାଇ ଲୁହ ବାହାରି ପଇଲା ଭଳିଆ ଲୁହ ନାହିଁ ରୋଡରେ ଯୋଉ ଆସିଲି ଲୁହ ଟିକେ ବାହାରି ବହୁତ ୟୁଟ୍ୟୁବର ତ ବ୍ଲଗ କରିକି ଏଠି ଯାଇଛନ୍ତି ଭୂତ ଅଛି ବୋଲି କହୁଛନ୍ତି ପୁରା ସିରିୟସଲି ଡରେଇ ଦଉଛନ୍ତି ବି ଲୋକମାନଙ୍କୁ କହୁଛନ୍ତି ଭାଇ କହୁଛନ୍ତି ଡାଳେ ଡାଳେ ଯାଉଛି ଭୂତ ଦେଖାଯାଉ ଆମେ ତ ରାତି ଗୋଟେରେ ଆସିବୁ ଦେଖାଯାଉ ଆମେ ଅଛୁ ଆମେ ଅବିକା ଅଛୁ ଅବିକା ଆମେ ଯିବୁ ଗାଁ ଟା ଅଛି ଯୋଉଠି ଗାଁ ରେ ଯିବୁ ବୁଲାବୁଲି କରିବୁ ଅବିକା ଭାଇ ଦେଖ ଗୋଟେ ଜିନିଷ ନୋଟିସ କର ଏଇ ଗଛ ଯୋଉ ଲମ୍ବିଛି ପୁରା ଏ ଜାଗା ଟା କଭର କରୁଛି ମାନେ ସେ ଯାଏ ବି କଭର କରୁଛି ଯଦି ବି ତମେ ମାନେ ଯଦି ବି ବର୍ଷାରେ ବି ତମେ ଯଦି ଆସିବ ଏଇ ଜାଗାରେ ବି ଉଦା ହବନି ମତେ ଲାଗୁଛି ସେଇଆ ନା ପ୍ରିନ୍ସ ଦେଖାଯାଉ କଣ ହଉଛି ରାତି ଗୁଡ୍ ନାଇଟ୍ ଷ୍ଟେ ଟ୍ୟୁନ୍ ଭାଇ ମାନେ ଆଜିର ଡେ ବ୍ଲଗ ଆମେ କଭର କଲୁ ଆଉ ଗୋଟେ ଲୋକେସନ ଅଛି ସେ ଆଗରେ ଗୋଟେ ଗଛଟେ ଅଛି ଯିବା ସେ ଗଛ ପାଖକୁ ଚାଲ ଆଉ ଟିକେ ଆଗରେ ଅଛି ଏଠାରେ ଆମେ ଶୁଣିବାକୁ ପାଇଛୁ ଡେଇଁ ଡେଇଁ ଯାଏ ଦେଖାଯାଉ କିଏ ଡେଉଁଛି ମାଙ୍କଡ ଡେଉଁଛି କି ବାଘ ଡେଉଁଛି କି ବିଲୁଆ ଡେଉଁଛି କି କିଏ ଡେଉଁଛି ଆମେ ମଙ୍ଗଳଜୋଟର ଯୋଉ ଆପଣ ହଣ୍ଟେଡ ପ୍ଲେସ ଦେଇଥିଲେ ଆମେ ସେ ସ୍ପଟ ରେ ଅଛୁ ସେ ଲୋକାଲ ବଡ ବଡ ଭାଇ ମାନେ ଅଛନ୍ତି ସେ ଭାଇଙ୍କୁ ଆମେ ଭୂତ କଣ ପୂର୍ବରୁ ଯୋଉ ୟୁଟ୍ୟୁବର ଭାଇ ଆସିଥିଲେ ଭିଡିଓ ବନେଇଥିଲେ ଭୂତ ବାହାରୁଛି ଡର ଲାଗୁଛି ସାନି ହେଇକି ଦୌଡ଼ିଲେ ସବୁ ବିଲ ଭିତରେ ସତରେ କଣ ଏଇଠି କିଛି ସେମିତି ସ୍ପିରିଚୁଆଲ ଜିନିଷ କିଛି ଆତ୍ମା ଫାତ୍ମା ସେଇଠି ଭୂତ ଅଛି କି ସେମିତି କିଛି ନାହିଁ ଲୋକଙ୍କୁ ହଇରାଣ କରିବା ଗୋଟେ ମନମୁଖୀ ଗୋଟେ କଥା ଗୋଟେ ମାନେ ଇଣ୍ଡିଆ ଗୋଟେ କଥା ଆଉ ଲୋକଙ୍କୁ ହଇରାଣ କରିବା ଆଗରୁ କିଛି ଥିଲା ମଙ୍ଗଳ ପୁରା ପ୍ରପର ମଙ୍ଗଳ ଭୂତ କଣ ଅଛି କିଛି ତ ତଥାପି ଭାଇ ମାନଙ୍କ ନିହାତି ସପୋର୍ଟ ରହିଛି ଆମେ ରହିବୁ 12ଟା ଗୋଟେ ଯାଏଁ ଆପଣ ମାନଙ୍କୁ ଦେଖେଇକି ନିହାତି ସତ କୋଉଟା ମିଛ କୋଉଟା ଆମେ ଭୁବନେଶ୍ୱରରୁ ପାଖାପାଖି 58 କିଲୋମିଟର ଆଗକୁ ଆସିଲୁ ମଙ୍ଗଳଯୋଡ଼ି ଯୋଉଠି ସମସ୍ତେ କହୁଛନ୍ତି ହଣ୍ଟେଡ ପ୍ଲେସ ଓଡିଶାର ସବୁଠୁ ନମ୍ବର 1 ହଣ୍ଟେଡ ପ୍ଲେସ ଖୋର୍ଦ୍ଧା ଜିଲ୍ଲାର ସେ ଜାଗାକୁ ଆମେ ଆସିଛୁ ସେ ଗାଁରେ ଆମେ ଛିଡା ହେଇଛୁ ସେ ଗଛରୁ କିଛି 200 ମିଟର ପୂର୍ବରୁ ଆମେ ଛିଡା ହେଇଛୁ ଆମ ଭାଇଙ୍କ ଜଣେ ଦୋକାନ କରୁଛନ୍ତି ସେ ଭାଇଙ୍କ ପାଖରେ ଆମେ ଅଛୁ ଏଠି ଜଣେ ଗାଁର ଜଣେ ମଉସା ଅଛନ୍ତି ଆପଣ ମାନେ ଦେଖିପାରୁଥିବେ ମଉସା ଆପଣ ଗୋଟେ ସତ କଥା କୁହନ୍ତୁ ସେଇଠି ସତରେ ଭୂତ ପ୍ରେତର କିଛି ଛାୟା ଅଛି ଆମେ ଫସଲ କରୁଛୁ ରାତି ସାରା ଆଡେ ପୁରା ବୁଲୁଛୁ ଶୋଉଛୁ ଭାଡି ଦେଇକି ସେଠି ଭୂତ ପ୍ରେତ କିଛି ଅଛନ୍ତି କିଛି ନାହିଁ କିଛି ଆଚ୍ଛା ଆ ପୂର୍ବରୁ ଯୋଉ ୟୁଟ୍ୟୁବର ଆସିଥିଲେ ନିହାତି ମାନେ ମିଛ କଥା କହୁଥିବେ ଯୋଉ ରାତି ରହିଲେ ଷ୍ଟେ କରିକି କେହି ଏଠି ରାତିରେ ରହିନାହାନ୍ତି କେହି ଜାଣିବା ଶୁଣିବାର ନାହିଁ ଆଚ୍ଛା ଏ ରାସ୍ତାରେ କେବେ କଣ ଭୂତ ପ୍ରେତ ଏମିତି ଛିଡା ହେଇଯାଉଛନ୍ତି ରାସ୍ତା ଉପରେ କାନ୍ଦୁଛନ୍ତି ବାଲି ପକଉଛନ୍ତି ଗୋଡି ପକଉଛନ୍ତି ସେ ଗଛ ମୂଳେ ଆମେ ତ ଦେଖିନୁ ନିହାତି ଆପଣ ମାନେ ଶୁଣିପାରୁଥିବେ ଏଇ ଜଣେ ଗାଁର ଜଣେ ମଉସା ଅଛନ୍ତି ଆମ ପାଖରେ ବୃଦ୍ଧ ମଣିଷ ଜଣେ ସିଏ କେବେ ମିଛ କହିବେନି ଆଉ ଯେତେ ଜଣ ୟୁଟ୍ୟୁବର ଭାଇ ମାନଙ୍କୁ ମୋର ଖାସ କରିକି ବିନେଦନ ମୋର ଭାଇ ମାନେ ମିଛ ସତ ଜିନିଷ କେବେ କୁହନ୍ତୁନି ଯୋଉଟା ସତ୍ୟ ତା ଉପରେ ଧ୍ୟାନ ଦିଅନ୍ତୁ ଏଇଟା ହଉଛି ହଣ୍ଟେଡ ପ୍ଲେସ କରିଛନ୍ତି କିଛି ହଣ୍ଟେଡ ନାହିଁ ସେ ପାଖରେ ଆମେ ପାଖାପାଖି 20ରୁ 25 ମିନିଟ୍ ବୁଲିଲୁ ଏବେ ପାଖାପାଖି ରାତି 10:30 ହେଲାଣି ଆପଣ ମାନେ ବୁଝିପାରିବେନି ଏପଟେ ଗାଡି ମଟର ଯିବା ଆସିବା ସମସ୍ତେ ଗାଁ ଲୋକ କରୁଛନ୍ତି ସେମିତି ଭୟାବହର ବାତାବରଣ ନାହିଁ ସାରା ଗାଡି ଯାଉଛି ରାତି ସାରା ଗାଡି ଯାଉଛି ମୋ ସାଙ୍ଗରେ ଗୋଟେ ଜିନିଷ ଦେଖନ୍ତୁ ମଜା ଜିନିଷ ଲୋକଙ୍କୁ ଭ୍ରମୀଭୂତ କରାଇବା ଡରେଇବା ଲୋକଙ୍କୁ ହଇରାଣ କରାଇବା ମନୋବୃତ୍ତି ଯୋଉ ବନ୍ଧୁ ମାନେ ମୋର ୟୁଟ୍ୟୁବର ବନ୍ଧୁ ମାନଙ୍କୁ ଖାସ କରିକି ଅନୁରୋଧ ମୋର ମିଛରେ କାହାକୁ ହଇରାଣ କରାଇବା କାହାକୁ କୋ ଗାଁ ନେଇକି କୋ ନାଁ ନେଇକି ଆମେ କାହାକୁ ହଇରାଣ କରାଇବା ଏଇଟା ଭଲ କଥା ନୁହଁ ସୋ ମଙ୍ଗଳଯୋଡ଼ି କାହା ପାଇଁ ହଣ୍ଟେଡ ପ୍ଲେସ ହେଇଥିପାରେ ମଙ୍ଗଳଯୋଡ଼ି ଗୋଟେ ବହୁତ ଭଲ ଜାଗା ସେଇ ଜାଗାର ଲୋକମାନେ ବହୁତ ଭଲ ଲୋକ ଆଉ ବହୁତ ବ୍ୟବହାର ବହୁତ ଭଲ ସୋ କେବେ କୋ ଜାଗା ନାଁ ନେଇକି ଏମିତି ଗୁଗଲରେ ଲେଖିଦେବା ହଣ୍ଟେଡ ପ୍ଲେସ ମୋଷ୍ଟ ଅଫ ଦ ଓଡିଶା এটা সম্পূর্ণ ভাবে ভুল আর ভাই তুমি যে ইউটিউব হন্টেড প্লেস তুমি করুছ তুমি ଯୋଉ ଜାଗା ଯାଇଛ ଆମେ ସେଇ ଜାଗା ଯିବୁ କଣ୍ଟିନ୍ୟୁସଲି ଆପଣଙ୍କୁ ଖାସ କରି ନିବେଦନ ଯୋଉ ମିଛରେ ପ୍ରହସନ କରିକି ୟୁଟ୍ୟୁବରୁ ପଇସା କମଉଛନ୍ତି ଭାଇ ସେମିତି କରନ୍ତୁନି ସତକୁ ସବୁବେଳେ ସାମ୍ନାକୁ ଆଣିକି ଲୋକଙ୍କ ସାମ୍ନାରେ ରଖନ୍ତୁ ଭଲ ଲାଗିବ ମଉସା ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଗାଁକୁ ଆସିଲେ ଆପଣ ସ୍ନେହ ଭଲ ପାଇବା ଦେଲେ ସୋ ଖାସ କରି ଭାଇ ମାନଙ୍କୁ ମୁଁ ନିବେଦନ କରୁଛି ମଙ୍ଗଳଯୋଡ଼ି ଗୋଟେ ଭୂତ ପ୍ଲେସ ନୁହଁ ଗୋଟେ ହଣ୍ଟେଡ ପ୍ଲେସ ନୁହଁ ଓଡିଶାର ବହୁତ ବଢିଆ ଗାଁ ବହୁତ ବଢିଆ ଜାଗା ଆପଣ ଆସନ୍ତୁ ବୁଲିକି ଯାଆନ୍ତୁ ବହୁତ ମଜା ଲାଗିବ ଜୟ ଜଗନ୍ନାଥ ମଉସା ଆମର ଯୋଉ ଗଛ ରହିଛି ସେଠି କଣ ମାନେ ଭୂତ ଅଛି ତମେ ରାତିରେ ଯିବା ଆସିବା କର ସାପ ଗୋଟେ ଆଉ କିଛି ମାନେ ଭୂତ କିଛି ନାହିଁ ଆମ ଗୁଗୁଲ ରେ କିନ୍ତୁ ଚଢା ହେଇଛି ଏଠି ଭୂତ ବାହାରୁଛି ଆଗୁଟି ଆସୁନ ଆଗୁଟି କୋଉ ଜାଗା ମଉସା ଆପଣଙ୍କ ଘରଟା ଟିକେ ଖାଲି କହିବେ କୋଉ ଜାଗା ଏଇ ମଙ୍ଗଳଯୋଡ଼ି ଆପଣଙ୍କ ଘର
ଆମେ ଆସିଥିଲୁ ଭୁବନେଶ୍ୱର ବୁଝିଲେ କି ମଉସା ଆମେ ଆସିଥିଲୁ ଭୁବନେଶ୍ୱରରୁ ଭିଡ଼ିଓ କରିବାକୁ କି ଏ ଜାଗାରେ କ'ଣ ଅଛି କି ନାହିଁ କିନ୍ତୁ ଆମେ ଲୋକଙ୍କ ମତ ନେଲୁ ଏଠି କିଛି ନାହିଁ ଆମେ ଦେଖିବୁ ଭାଇ ବି କହିଲେ କିଛି ନାହିଁ ଏଠି ତ ଏଠି ଯେହେତୁ ନାହିଁ କିଛି ଆମେ ରହିକି ରାତିରେ କ'ଣ ଦେଖିବୁ ଏଠି କିଛି ନାହିଁ ନା ମଉସା ଭୂତ ପ୍ରେତର ମଉସା କିଛି ସେ ଡର ନାହିଁ ଲୋକ ଖାଲି ମିଛରେ ସେଇଟା ହଣ୍ଟେଡ୍ ପ୍ଲେସ୍ ଭୂତ ଲୋକ ମାରୁଛନ୍ତି ଅବଶ୍ୟ ପିଲା ଛୁଆ ନାଇଁ ସେଇଟା ମଉସା ଜାଗାଟା ଯେମିତି ହେଇଛି ହଠାତ୍ କି ନାଇଁ ଗୋଟେ ଗଲାସ ଗଛରେ ମାଡ଼ କରିଦେଉଛ ଯଦି ଡ୍ରିଙ୍କ କରି ଚଲାଉଥିବ ମଦ ପିଇକି ଚଲାଉଥିବ ଯେ ସେ ଡ୍ରିଙ୍କ କରି ସେମିତି କିଛି ନାହିଁ କିଛି ଆପଣ ଗୋଟେ ଜଣେ ଲୋକାଲ ବାସିନ୍ଦା ହିସାବରେ ଆପଣଙ୍କୁ କେତେବେଳେ ଲାଗିଛି କି ସେଇଟା ଗୋଟେ ଭୂତର ପ୍ରେତ କିଛି ଜାଗା ରହୁଛି ସେଇଟା ଜମାରୁ ବି ଭୂତ ପ୍ରେତ ଜାଗା କହୁଛନ୍ତି ମଉସା କ'ଣ କହୁଛନ୍ତି ଆକ୍ଚୁଆଲି ଦିନ କରି 9:30 ହବ 9:30 10ଟା ଭିତରେ ଟିକେ ଜୋର ଆସିଲା ପରେ ସେଇ ଯୋଉ ଜାଗାଟା ଯୋଉ ରହୁଛି ସେଇ ବରଫ ସେ ବରଫ ଦି ଜଣ ମତେ ଫଲୋ କଲେ ପଛରେ ଲଗେଇଲେ ଗାଡି ନେଇକି ମୋ ପଛରେ 2 ଜଣ ମୁଁ କହିଲି ମୋ ପଛରେ କ'ଣ ମୁଁ ଏକୁଟିଆ ସାଇକେଲ ଆସୁଛି ଆଉ କେହି ନାହିଁ ମୋ ପଛରେ କ'ଣ ରହୁଛି ମୋ ପଛରେ ଲାଗିକି ମତେ ସେଠି ପେଲିଦେଲେ ସେ ଗଛ ଆଗରେ ମୁଁ ସେଇ ଘର ଖାଲରେ ପଡ଼ିଛି ଆଉ ସେ ମାଗିଆ ପଳେଇଲେ କାହିଁକି ଏମିତି କଲେ କିଛି ନାହିଁ କିଛି ମତେ କହିଲେ ମୁଁ ପଇସା ଦରକାର ନା କହିଲେ ମୋ ପାଖରେ କିଛି ନଥିଲା ଆଉ ଯଦି କେହି ଆସିଥାନ୍ତେ ମୁଁ ତାଙ୍କୁ ଧରିଥାନ୍ତି 2 ଜଣ ଯାକ ମୋର 2 ଜଣ ଲୋକଙ୍କୁ ହିଁ ଧରିବା ଗୋଟେ ଲୋକ ଯଦି ମାରିଦେବ ଆଉ ଅନ୍ୟ ଲୋକ ପଳେଇବ ନା ଚୋରି ଚାରି ଟିକେ ହୁଏ ଆଉ ମାନେ ମଝିରେ ହଉଥିଲା ଚୋରି ଚାରି ଟିକେ ହୁଏ ନହେଲେ ସେ ଭୂତ ପେତ ଏଇଟା ଗୋଟେ ମିଥ୍ୟା କଥା ମଉସା ଏଇଟା କେତେ ଦିନର କଥା ଯୋଉ ଠେଲି ଦେଲେ ସେଇଟା ହେଲାଣି ଗୋଟେ ବର୍ଷ ହେଇଗଲାଣି ମାନେ ଅଙ୍ଗଲି ଭାଇ ପିଲା କହୁଛି ଆଜ୍ଞା ଠିକ ଅଛି ଧନ୍ୟବାଦ ମଉସା କିଛି ନାହିଁ ଦେଖିବା ରାତି 12ଟା କାହିଁକି ନା ଲୋକଙ୍କ କଥାରେ ଏଇଠି କିଛି ନାହିଁ ଲୋକଙ୍କ କଥାରେ କିଛି ନାହିଁ ମୋର ଗୋଟେ କଥାଟେ ଶୁଣୁ ଆମେ ଏବେ କ'ଣ କରୁଛେ ଆମେ ଏବେ ଚାହୁଁନି କି ଆମେ କାହା ନାଁରେ କଣ୍ଟ୍ରୋଭର୍ସି କ୍ରିଏଟ କରିବା ବୁଝିପାରୁଛୁ କି ନାଇଁ ଆମେ ଏବେ ଚାହୁଁନି କି ଭାଇ କାହା ନାଁରେ ଆମେ କଣ୍ଟ୍ରୋଭର୍ସି କ୍ରିଏଟ କରିବା ଆମେ ଆମ ବ୍ଲଗ ଚ୍ୟାନେଲରେ ପକେଇବା ଏଇ ଭିଡ଼ିଓଟା ଜଷ୍ଟ ଦେଖେଇବା କି ଆପଣମାନେ ଯେହେତୁ ଚ୍ୟାଲେଞ୍ଜ କରିକି ଆମେ ଆସିଛେ ମଙ୍ଗଳଯୋଡ଼ି ରାତିରେ ଏଠି ମଉସା କହୁଛନ୍ତି କି ଆପଣ ରହିଲା ମାନେ ଖାଲି ମଶା ବାଡ଼େଇ ବୁଝିଲେ କି ଆଉ ଏଇ ଆପଣ ଟି ଷ୍ଟଲଟାକୁ ଦେଖିଥାନ୍ତୁ ଏଇ ଟି ଷ୍ଟଲଟା ଏଇଠୁ ବାସ୍ 200 ମିଟର ଦୂର 100-200 ମିଟର ଭଳିଆ ହବ ଦୂର ଆଉ ଏଇ ଜାଗାରେ କିଛି ବି ନାହିଁ ମାନେ ଆପଣମାନେ କହୁଥିବେ ଭୂତ ହଣ୍ଟେଡ୍ କିଛି ସେମିତି କିଛି ବି ଜାଗା ନାହିଁ ଆମେ ଏଠି ଆସି ରହିଛୁ ଯଦି ଆପଣ ବିଶ୍ୱାସ ନାହିଁ ଆମେ ମିଛରେ ଫେକ୍ ଭିଡ଼ିଓ ବନାଉଛୁ କିନ୍ତୁ ଆପଣମାନେ ଏଇ ଜାଗାକୁ ଭିଜିଟ୍ କରନ୍ତୁ ଆଉ ଏଇ ଦୋକାନ ସ୍ପେଶିଆଲି ଆପଣ ପଚାରିବେ ଅନ୍ୟାନ୍ୟ ଜାଗାର ଆମେ ମାନେ ଯେଉଁ ଗ୍ରାମ୍ୟ ବାସିନ୍ଦା ରହିଛନ୍ତି ତାଙ୍କୁ ବି ମଧ୍ୟ ପଚାରିଲୁ ସେମାନେ କିଛି ତାଙ୍କ ରାୟ ବି ଏଇ ସେମ୍ ରହିଥିଲା ବୁଝିପାରୁଥିବେ ଆପଣ ଆଉ ତ ଭାଇମାନେ ଏଠୁ ମଙ୍ଗଳଯୋଡ଼ିରେ ରାତିରେ ଟାଇମ୍ ସ୍ପେଣ୍ଡ କରିବାଟା ଆମ ପାଇଁ କିଛି ଗୋଟେ ଖାସ୍ କଥା ହବନି ଏଠି ମାନେ କିଛି ଏଇ ଜାଗାରେ ଗୋଟେ ଫେକ୍ ଚାଲିଛି ଆଉ ଆମେ ମନେ କରୁନୁ କି ଏଇ ଜାଗାରେ ରହିବାଟା ରାତିରେ ଉଚିତ ହବ କାରଣ ଗାଇଜ୍ ଏଇ ଯେହେତୁ ରୋଡ଼ଟା ରହୁଛି ସିଙ୍ଗଲ ରୋଡ଼ଟା ଏଠି ବହୁତ ସାରା ଆକ୍ସିଡେଣ୍ଟ ହେଉଛି ଚୋରି ଚାରିର ବି ବହୁତ ସିନ୍ ରହୁଛି ମର୍ଡର ରହୁଛି ଏଇ ସବୁ କେସ୍ ରହୁଛି ଏଇଟା ନର୍ମାଲି ଭାଇ ବହୁତ ଜାଗାରେ ରହୁଛି ଏଇ ନାଁଟାକୁ ଖାଲି ଅଫର କରାଯାଇଛି କି ଜାଗାଟା ବହୁତ ବଡ଼ ହଣ୍ଟେଡ୍ ବୋଲି ଏଇଟା କିନ୍ତୁ କିଛି ଏଠି ହଣ୍ଟେଡ୍ ନାହିଁ ତ ଫାଷ୍ଟ ହଣ୍ଟେଡ୍ ବ୍ଲଗ ତ ଏମିତି ରହିଥିଲା ତ ସାଙ୍ଗମାନେ ଆପଣ ଜାଣିପାରୁଥିବେ କିଭଳି ଭାବେ ଗୁଗୁଲରେ ମଧ୍ୟ ଏଇ ଜାଗା ଉପରେ ବହୁତ କିଛି ଚଢ଼ା ହେଇଛି ବହୁତ ଜିନିଷ ଆଣା ହେଇଥିଲା କିଛି ଲାଭ ହେଲାନି କିଛି ନାହିଁ କୋଉ ଫାଇଦା ନାହିଁ କୁଆଡ଼େ କିଛି ନାହିଁ ଭିତର କୋଣ ଗୋଟେ ବାହାରିଲା ଗଛ ଡେଉଛି ଆପଣ ଜାଣିପାରୁଥିବେ ଭାଇ ଏଠି କଣ ଅଛି କିଛି ନାହିଁ ଏଠି ଜଷ୍ଟ ଗୋଟେ ଆମେ ଆଜି ଏତେ ବାଟ କଭର କଲୁ ବହୁତ ବଢିଆ ଲାଗିଲା ଆମେ ଗୋଟେ ଆଡଭେଞ୍ଚରସ୍ ଟ୍ରିପ ରେ ଆସିଥିଲୁ କିନ୍ତୁ ସେମିତି ଟ୍ରିପ ଟା ହେଲାନି କିଛି ବି କିନ୍ତୁ ଏଇଟାର ମୌସମ ପୁରା ଗାର୍ଡେନ ବର୍ଷାରେ ଉଦା ହେଲୁ ଭିଜିଲୁ ପୁଣି ଶୁଖିଗଲୁ ବହୁତ ବଢିଆ ଲାଗିଲା କିନ୍ତୁ ମାନେ ଲୋକେସନ ଭଲ ଅଛି ଲୋକେସନ ଭଲ ଅଛି କିନ୍ତୁ ଲୋକେସନ ନାଁରେ ବହୁତ ମିଛ କଥା କୁହାଯାଇଛି ଯୋଉଟା କି ସମ୍ପୂର୍ଣ୍ଣ ଭାବେ ଭୁଲ ଏଭଳି ମିଛ ଭାଇ ମାନେ ଏଇ ଯୋଉ ରୋଡ ରହିଛି ଏ ରୋଡ ଟା ଆକ୍ଚୁଆଲି ଟିକେ ଟର୍ଣ୍ଣିଂ ପଏଣ୍ଟ ରେ ଅଛି ଆଉ ଏଠି ଟିକେ ପୁରା ସିଧା ଗଛଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଉପରେ ହିଁ ରହିଛି ପୁରା ଟର୍ଣ୍ଣିଂ ପଏଣ୍ଟ ଉପରେ 2ଟା ଗଛ ଟର୍ଣ୍ଣିଂ ସାଇଡ ମାନେ ପୁରା ଗୋଟେ ଗାଁଟେ ଜଷ୍ଟ ଫ୍ରଣ୍ଟ ରେ ଆର ପଟେ ଗାଁଟେ ଅଛି ବୁଝିପାରୁଛନ୍ତି ତ ଏଇଠୁ ଜଷ୍ଟ ଗୋଟେ ଟର୍ଣ୍ଣିଂ ରେ ଯେହେତୁ ଜାଗାଟା ପଡୁଛି ଯୋଉମାନେ ବି ଡ୍ରିଙ୍କ କରନ୍ତି ବା ହାଇ ସ୍ପିଡ ରେ ଗାଡି ଚଲାନ୍ତି ଯେହେତୁ ଏଇଟା ଟର୍ନ ଓଭର ରୋଡ ଟେ ତ ଏଠି କର୍ଭ ରହିଛି ତ ଭାଗ୍ୟବଶତଃ ରାତିରେ ଯେହେତୁ ଏଠି ଲାଇଟ ରହୁନି ଆଉ ଡ୍ରିଙ୍କିଂ କରି ଚଲେଇଲେ ଆପଣ ଜାଣିପାରୁଥିବେ ଏଠି ଆକ୍ସିଡେଣ୍ଟ ହବାଟା ସ୍ୱାଭାବିକ କିଛି ବଡ କଥା ନୁହେଁ ତ ଏଠି ଦେଖାଯାଉ ଆଜି ରାତିରେ ଆମେ ଟାଇମ୍ ସ୍ପେଣ୍ଡ କରିବୁ ବୋଲି ଭାବିଥିଲୁ କିନ୍ତୁ ଏତେ ଉଚିତ କରୁନୁ ଆମେ ଏଠି ପେଟ୍ରୋଲିଂ ହଉଛି
ଉଚିତ କରୁନୁ ଆମେ ନଟ୍ ଏ ହଣ୍ଟେଡ୍ ପ୍ଲେସ୍। ବାସ୍ ଦିସ୍ ଇଜ ନଟ୍ ଏ ହଣ୍ଟେଡ୍ ପ୍ଲେସ୍। ଆମେ ଏଇଟା ପୁରା ରାୟ ରଖିବୁ। ସେ ମିଛ ୟୁଟ୍ୟୁବର ବିଷୟରେ କଣ କହିବେ ଭାଇ? ୟୁଟ୍ୟୁବର ବିଷୟରେ ଆମେ ଶୁଣ ମୁଁ ଭାଇ ଗୋଟେ କଥା ମୁଁ ଗୋଟେ ନିଜ ତରଫରୁ ଗୋଟେ ରାୟ ରଖୁଛି, ଗୋଟେ କଥା କହୁଛି। ଆମେ କୌଣସି ୟୁଟ୍ୟୁବରକୁ ଫେକ୍ କହିବାନି, ଏତିକି ଆମେ ରାୟ ରଖୁଛୁ ଆମ ତରଫରୁ, ବୁଝିପାରୁଛ? ଏତିକି ରାୟ ରଖୁଛୁ ଆମ ତରଫରୁ କି ଏ ଜାଗାଟା ହଣ୍ଟେଡ୍ ନୁହେଁ। ପୁରା ସିଓରଲି ଆମ ଚ୍ୟାନେଲରେ ପଡୁଛି ଏ ଭିଡିଓ, ଟୋଟାଲି ଏ ଜାଗାଟା ହଣ୍ଟେଡ୍ ନୁହେଁ। ଅଧିକ ଆପଣ କହୁଛନ୍ତି ଏଇ ଜାଗାଟା ୟୁଟ୍ୟୁବ ଭିତରେ ବହୁତ ୟୁଟ୍ୟୁବର ବହୁତ ଚ୍ୟାନେଲରେ ଏମିତି ଆପଣ ମାନେ ଦେଖିପାରୁଥିବେ ଏଇ ଜାଗାକୁ ନେଇକି ବହୁତ ଅଫୁଆ ଅଛି। ଭାଇ ଏଠି ଏ ଝିଅ ଏଠି 21ଟା ମୁଣ୍ଡ ନଉଛି ଦଶହରା ପୂର୍ବରୁ, କାଇଁ ଆମକୁ ଗୋଟାଏ ମୁଣ୍ଡ ଦେଖା ହେଲାନି କୋଉଠି, ବୁଝିପାରୁଥିବେ ଆପଣ। ଆଉ ତ ଆଉଥରେ ବି ଯିବା, ଏ ଲାଷ୍ଟ ଆମେ ଜଷ୍ଟ ଯିବା ପୂର୍ବରୁ ଗୋଟେ ନବା ନା ଚାଲି ଚାଲି ଏଠି ବହୁତ ବାଟ ହେଇଯାଉଛି। ଚାଲିକି ଯାଏ ଦେଖିଦେବା। ମାନେ ଏବେ ସମୟ ହେଇଯାଇଛି ପାଖାପାଖି 11ଟା 11:30 ହେଇଗଲାଣି ରାତିର। ଖାଲି ମଶା ବେଡି ଯାଉଛନ୍ତି, କିଛି ନାହିଁ। ସେ ଭାଇ ବି ଆମ ପାଇଁ ଅପେକ୍ଷା କରି ରହିଛନ୍ତି, ଆଜି ଦେଖିବ ତମେ ରହିଯାଅ ଦେଖିକି ଯିବ। ତ ଆମେ ମନେ କରୁନୁ, ଏଠି ସେ ବି ନିଜେ କହୁଛନ୍ତି କିଛି ଲାଭ ନାହିଁ, ଖାଲି ପୋକ ଜୋକ ଏଠି, ଆଉ କିଛି ନାହିଁ। ବିଲ ଗୁଡା ଲୋକ ଖାଲି ଚାଷ କରୁଛନ୍ତି, ଧାନ ଚାଷ ଏମିତି ଖାଲି ପଛକୁ ନେଇକି ଧାନ ଚାଷ କରୁଛନ୍ତି ସମସ୍ତେ। ଆପଣ ବୁଝିପାରୁଥିବେ ଏଠି ଧାନ ଚାଷ ବି ସେ ଗଛ ତଳେ କରାହେଇଛି, ମାନେ ଜଷ୍ଟ ଆଉ ଟିକେ ସେଠି ବିଲଟା ରହୁଛି, ଏପଟେ ବିଲ ସେପଟେ ବି ବିଲ, କିନ୍ତୁ ନଥିଙ୍ଗ ଏନିଥିଙ୍ଗ ମୋର। ଭାଇ ମାନେ ଏଠି ମାନେ ଭୁଲ ଭାଲ ଭିଡିଓ ମାନେ ପୋଷ୍ଟ କରନ୍ତୁନି, ବୁଝିପାରୁଛନ୍ତି? କାହିଁକିନା ଅବିକା ଜଷ୍ଟ ଆମର ଗୋଟେ ପିଲା ଯାଇଛି ଏକୁଟିଆ, ସେ ଗଲା ଭାଇ ମୁଁ ଏକୁଟିଆ ଯାଉଛି ରାତି 11 ଆମେ ବି ପଳେଇବୁ। ଆପଣ ଯୋଉ ଆମେ ବି କହୁଛୁ ଏଇ ଭିଡିଓ ଦେଖିକି କୌଣସି ବି ଯୋଉ ବି ୟୁଟ୍ୟୁବର ଆମେ ଦେଖୁଛନ୍ତି ସେମାନେ ଆମକୁ କମେଣ୍ଟ କରୁଛନ୍ତି କି ଭାଇ ମାନେ ଏଇ ଜାଗାକୁ ଆମେ ରାତି 2ଟାରେ ଚ୍ୟାଲେଞ୍ଜ ଦଉଛୁ, ଆପଣ ରୁହନ୍ତୁ। ଆମେ ଏତିକି କହିବୁ, ଆମେ ଚ୍ୟାଲେଞ୍ଜ କୁ ଆକ୍ସେପ୍ଟ କରିବୁ। ଲାଇଭ ବି ଯିବୁ ଲାଇଭ ବି ଯିବୁ, ଯୋଉଥିରେ କହିବେ ଆପଣ ସେଇଥିରେ ଯିବୁ। କିନ୍ତୁ ଏବେ ପାଇଁ ଆମେ ଏଇ ଭିଡିଓଟା ପୋଷ୍ଟ କରୁଛୁ, ଆପଣ ମାନେ ଭାବି ପାରୁଥିବେ ଆମେ ତ ବାସ୍ ମାନେ ପୁରା ଜାଗାରେ। ତ ଭାଇ ଏଇ ଯୋଉ ଜାଗାଟା ରହିଛି ଆମର, ଏଇ ଯୋଉ ଦୋକାନଟା ଆପଣ ଦେଖିପାରୁଥିବେ, ଯୋଉ ସରାଉଣ୍ଡିଂ ରେ ଦେଖାଯାଉଛି, ସେ ଦୋକାନଟା ରହିଛି ଠିକ ମଙ୍ଗଳାଯୋଡି ପାଖରେ ରହିଛି, ବୁଝିପାରୁଛନ୍ତି? ଏ ଭାଇ ଆମର ସେ ମଙ୍ଗଳାଯୋଡି ଦୋକାନ ପାଖରେ। ସେ ଏବେ କିଛି କଥା କହିବେ, କିଛି ପଦ କହିବେ କି ଏଠି ଭୂତ ଅଛି ନା ନାହିଁ। ଫାଇନାଲି ଆମେ ଏଣ୍ଡ କରିବୁ ଏଠି, ମାନେ ଆମ ସେସନଟା କଣ ଆମେ ଆସିଥିଲୁ ଏ ଜାଗାକୁ, କଣ ଅଛି ଭାଇ ଟିକେ କହିବୁ। ଭୂତ ଟିକେ କିଛି ନାହାନ୍ତି, ଏରା ଫେକ୍ ନ୍ୟୁଜ, ଏରା ସବୁ ଗୁଜବ ଗୋଟେ। ଏ ଯୋଉ ଆମର କିଛି ବଢେଇବା ପାଇଁ ଯୋଉ ୟୁଟ୍ୟୁବରେ ଛାଡୁଛନ୍ତି, ତାଙ୍କର ଯୋଉ ମାନେ ଆମର ଯୋଉ ସବସ୍କ୍ରାଇବ ବଢେଇବା ପାଇଁ ସେ ପ୍ରହସନ ସବୁ କରୁଛନ୍ତି, ହେଲା ଫେକ୍ କରୁଛନ୍ତି। ଭାଇ ସେମିତି ଭୂତ ପ୍ରେତ କିଛି ଟୋଟାଲ ନାହିଁ। ଏରା ଆକ୍ସିଡେଣ୍ଟ ହଉଛି, ଆକ୍ସିଡେଣ୍ଟ ଜାଗା କମିଂରେ ଆକ୍ସିଡେଣ୍ଟ ହଉଛି। ଭୂତ ପ୍ରେତ ଏରା ମିଛ, ହେଲା ଫେକ୍ ନ୍ୟୁଜ ସବୁ ଛାଡୁଛନ୍ତି। ଏଇ ଯୋଉ ପୂର୍ବରୁ ଭାଇ ଭିଡିଓ ସବୁ ଆସିଥିଲା ୟୁଟ୍ୟୁବରେ, ଏଟା ମିଛ? ସେ ମିଛୁଟା ଛାଡୁଛି। ସେ କେତେବେଳେ ଆସିଛନ୍ତି ଯାଇଛନ୍ତି, କୋଉ ଲୋକ ରିଭ୍ୟୁ ଗାଁ ଲୋକଙ୍କ ସହିତ କଥା? ନାଇଁ ସେ ଲୋକଙ୍କୁ ଆମେ ଚିହ୍ନୁ, କୋଉ ଲୋକ କୋଉଠି ଲୋକ ଯୋଉ ତାଙ୍କ ସାଙ୍ଗରେ ଅଛନ୍ତି ତାଙ୍କୁ ବି ଆମ ଲୋକାଲ ଲୋକ ସେ ନୁହଁ, କିନ୍ତୁ ଲୋକାଲ ଲୋକ କହିକି ଆଣିକି ଭାଇ ମାନେ ବହୁତ ଭିଡିଓ ଦେଖିବେ। ଗୋଟେ କଥା ହେଲା ଭାଇ ମାନେ ବହୁତ ଜଣ ଭିଡିଓ ଦେଖିବେ ଆଉ କହିବେ ଆପଣ ସାଇଡରେ ଯୋଉ ଲୋକଙ୍କୁ ଠିଆ କରିଛନ୍ତି ସେ ହୁଏତ ମିଛ ହେଇପାରନ୍ତି। ଆପଣ ମାନେ ଏଇ ଜାଗାକୁ ଭିଜିଟ କରନ୍ତୁ ଆଉ ଦେଖିବେ ଏଇ ଭାଇଙ୍କ ଦୋକାନଟା ଏଇଠି ଅଛି, ଜଷ୍ଟ ମଙ୍ଗଳାଯୋଡି ଏଇଠି ସାମ୍ନାରେ ଦେଖାଯାଉଛି। ଏବେ ଅନ୍ଧାର ହେଇଗଲାଣି, ଏବେ ଦେଖାଯିବନି କ୍ଲାରିଟି ସହିତ। ତ ଭାଇ ଗଛଟା ଜଷ୍ଟ ଦେଖ ଗୋଟେ ଗାଡି ବି ଆଉଛି, ସେ ଗାଡି ପାଖରେ ଆପଣ ଦେଖିପାରୁଥିବେ। ତ ଏଠି କିଛି ବି ସେମିତି କିଛି ବି ନାହିଁ, କାରଣ ସ୍ଥାନୀୟ ବାସିନ୍ଦା ଯିଏ ରହିଛନ୍ତି ସିଏ କହୁଛନ୍ତି କି ଏ ଜାଗାରେ କିଛି ବି ନାହିଁ। ବୃଦ୍ଧ ଲୋକ ମଉସା ବି କହୁଛନ୍ତି। ମଉସା ଏଥିରେ କଣ ଅଛି ଏଠି? ନାଇଁ ଆମେ ରାତି ଦିନ ଏଠି ରହୁଛୁ, ଫସଲ ଫସଲ କରୁଛନ୍ତି, ରାତି 11ଟା 12ଟାରେ ବି ଯାଉଛନ୍ତି, କିଛି ନାହିଁ ଏଠି। ବହୁତ ଜଣ ଆମେ ଗାଁର ବି ଲୋକଙ୍କୁ ପଚାରିଥିଲୁ, ଏପଟ ଗାଁର ବି ଲୋକଙ୍କୁ ପଚାରିଥିଲୁ, ମଝିରେ ଯୋଉ ଜାଗା ରହିଛି ତାର କିଛି ଲାଭ ହିଁ ନାହିଁ, ତ କିଛି କୌଣସି ଭୂତ ନାହିଁ। ଆମ ଜୟ ଜଗନ୍ନାଥ। କେତେ ଭାଇ କେତେ? ହଉ ମଉସା ଆସିଲୁ, ଆମେ ଭାଇଙ୍କର କଣ୍ଟାକ୍ଟ ନମ୍ବର ରଖିଛୁ, ଆମେ ନିହାତି ଆଉ ଥରେ ଆସିବୁ। ଯୋଉ ଭାଇ ମାନେ ଯୋଉ କଣ୍ଟାକ୍ଟ ନମ୍ବର ଦିଆହେଇଛି ଆମେ ତଳେ ଲେଖୁଛୁ, ଚ୍ୟାଲେଞ୍ଜ କରନ୍ତୁ, ଆମେ ଆସିବୁ, ଆପଣ ରହିବେ ଆମେ ରହିବୁ, ଦେଖିବା ଭୂତ ଆମେ ନା ଆପଣ ନା ଆପଣଙ୍କୁ କିଏ ଦେଖା? ନାଇଁ ଜଣ ଜଣିକି ଯିବା, କ୍ୟାମେରା ନେଇକି ସେଇ ଜାଗାକୁ ଜଣ ଜଣିକି। ତମେ ଯୋଉ କହୁଛ ଭୂତଟା ଅଛି, ଆମେ ଜଣିଏ ଯିବୁ, ତମେ ଏଠି ଠିଆ ହବ, ତମେ ଗ୍ରୁପ ଯାଅ, କିନ୍ତୁ ଆମେ ଜଣିଏ ଏଠି ବସିବୁ। ମୋର ହେଲା, ମତେ କିନ୍ତୁ ବାବୁସାନ ଧରି ନବ ଆଉ ବହୁ ଗୁଟୁ ଭୂତ ଆଉ ଓଡିଆ ଫିଲ୍ମ ଅପରାଜିତା ମହାନ୍ତି କିନ୍ତୁ ନାହିଁ। ପୁରା ବହୁ ଗୁଟୁ ସିନ୍ କରିଦେଇଛନ୍ତି ସେମାନେ, କଣ୍ଟା ଲାଗିଛି। ହଉ ନିହାତି ଭିଡିଓ ଆପଣଙ୍କୁ ଭଲ ଲାଗିବ। ଭୁବନେଶ୍ୱରରୁ ଏତେ ବାଟ ଆମେ ଆସିଲୁ ଆପଣ ମାନଙ୍କ ପାଇଁ, କଣ୍ଟାକ୍ଟ କି ନାହିଁ ଏ ଜାଗାକୁ ପ୍ଲେସ୍ କରୁ। ମଉସା ମେନ୍ ହିରୋ, ଆମ ମଉସା ହେଲା ଆମର ମେନ୍ ହିରୋ ଲୋକ, ଯିଏକି ଆମକୁ ଏତେ ହେଲ୍ପ କଲେ। ମଉସା ଆମେ ଦିନ ବେଳେ ବାହାର ଦେଖିଲ କେତେ ମିଛୁଆ,
କଣ୍ଟାଟା କଣ ପାଇଁ ପୋତା ହେଇଛି ନା ବୋର୍ଡ ପାଇଁ, କିନ୍ତୁ ଯୋଉ ଆମର ଆଡଭର୍ଟାଇଜ ବୋର୍ଡ ସେଇଥିପାଇଁ ମାନେ କଣ୍ଟା ପୋତା ହେଇଛି। ଆଉ ମଉସା ଆମ ନିଜ ଜେଜେ ଭଳିଆ ଲାଗିଲେ, ବହୁତ ଭଲ ପାଇବା ଦେଲେ ମଉସା, ବହୁତ ବହୁତ ଧନ୍ୟବାଦ। ଆମକୁ ବହୁତ ସ୍ନେହ ଭଲ ପାଇବା ଦେଲେ। ଆଉ ସମ୍ପୂର୍ଣ୍ଣ ମିଛ କଥା, ପୂର୍ବ ଥର ଯୋଉ ୟୁଟ୍ୟୁବର ଭାଇ ଆସିଥିଲ, ଆମେ ତ BMW ଧରିକି ଆସିଛୁ, ବାଇକ୍ ନେଇକି ଆସିଛୁ। ଆମେ ଖାସ୍ ତମ ନାଁ ତ ନଉନି, ଖାସ୍ କରି କହୁଛି। ମିଛ ସତ ଏମିତି ଫର୍ଦର ସେକେଣ୍ଡ ଟାଇମ ୟୁଟ୍ୟୁବ ରେ ଯଦି ଭିଡିଓ ଦେଖିବି, ସେ ହଣ୍ଟେଡ ପ୍ଲେସ ରେ ତତେ ପୋତି ଦେବି ଟୋଟାଲି, ତତେ କହୁଛି। ସେଇଟା ଆମେ କିଛି କହିବୁନି, ତମକୁ ଭୁବନେଶ୍ୱର ମୁଣ୍ଡା କହିବ, ତମକୁ ସେ ଠିକ ରୋଷ୍ଟ କରି ଠିକ କରୁଛି। ଭୂତ ପଶିଗଲ। ପିଲାମାନଙ୍କ ମୁହଁ ଦେଖୁଥିବ, କିଛି ଭୂତ ଦେଖି ପାରିଲେନି, ଭୂତ ଆଶାରେ ଆଇଥିଲେ ଆମ ପିଲାମାନେ। ବାବୁସାନ କିନ୍ତୁ ଧରିଦେଲା। ଭୂତ ମାନେ ଆସିଥିଲେ ଭୂତ ଦେଖିବାକୁ, କିନ୍ତୁ ଦେଖି ପାଇଲେନି। ତାଙ୍କ ଜୀବନରେ ତ ଭୂତ ବି ଆମେ ଜୀବନରେ ବି ଦେଖିନୁ, ଦେଖି ବି ପାଇଲୁନି। କିନ୍ତୁ ସେ ଯୋଉ କହିକି ଯାଇଛି, ମତେ ବହୁତ ମଜା ଲାଗୁଛି। ଏ ବୋଉ ଇଏ କଣ ନା କଣ ପ୍ରିନ୍ସ, ସତ କଥା ନା ନାଇଁ? ଏ ବୋଉ ଗଛକୁ ଗଛ ଡେଇଁ ପକଉଛି। କ୍ଲୋଜ କ୍ଲୋଜ କ୍ଲୋଜ।